ସାବଲୁଚ ଶିକାର ହୋଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଆଇଜି ଦେବେନ୍ଦ୍ର କିଶୋର ପଣ୍ଡା। ତାଙ୍କଠାରୁ ସାଇବର ଲୁଟେରାମାନେ 381 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଅଭିଯୋଗ କରିବା ପରେ ପ୍ରୟାଗରାଜର ଧୁମଗଞ୍ଜ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ସାଇବର ଲୁଟେରାମାନଙ୍କ ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା ଘଟଣାର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ଅନ୍ଲାଇନ୍ରେ ସେ କାରବାର କରୁଥିଲେ ମଧ୍ୟ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନଥିଲା। ଏହି ସମୟରେ ଅନ୍ଲାଇନ୍ରେ ଜଣେ ବ୍ୟକ୍ତି ତାଙ୍କ ସହ ଯୋଗାଯୋଗ କରି ଟଙ୍କା ଜମା କରିବାର ପ୍ରତିଶ୍ରୁତି ଦେଇ 8 ଲକ୍ଷ ଟଙ୍କା ମାଗିଥିଲା। ଏଥିରେ ଦେବେନ୍ଦ୍ର ଅରାଜି ହେବାରୁ ତାଙ୍କୁ ଧମକପୂର୍ଣ୍ଣ କଲ୍ କରିବା ସହ ତାଙ୍କ ପାସ୍ପୋର୍ଟ, ପ୍ୟାନ୍ ଓ ଅନ୍ୟ ତଥ୍ୟକୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯିବା ପାଇଁ ଧମକ ଦେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଜନ୍ମିତ ଦେବେନ୍ଦ୍ର କିଶୋର ପଣ୍ଡା ହେଉଛନ୍ତି 1971 ବ୍ୟାଚ୍ର ଆଇପିଏସ୍ ଅଫିସର। ପୂର୍ବରୁ ସେ ନିଜକୁ ରାଧା ବେଶରେ ସଜାଇ ତାଙ୍କ ସ୍ୱପ୍ନରେ ଭଗବାନ କୃଷ୍ଣ ଆସୁଥିବା କହି ଚର୍ଚ୍ଚାକୁ ଆସିଥିଲେ। ସେ ମହିଳାଙ୍କ ପରି ଶାଢ଼ୀ ପିନ୍ଧିବା ସହ ସିନ୍ଦୁର ଲଗାଉଥିଲେ। 2005 ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।